ସମସ୍ତେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ବୋଧେ ହୁଏ ଏହି ଚିତ୍ରକୁ ଦେଖିଲେ କ'ଣ କହିପାରିବା ଆମେ? ଗୋଟିଏ ବାଲିକା ବା ଗୋଟିଏ ଝିଅ ବାଣ ଫୁଟାଉଛି। ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କର, ମା କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ରୋଷେଇ କରିବା ସମୟରେ କ'ଣ ହେଉଛି? ମାଙ୍କ ଦେହରେ କୌଣସି କାରଣବଶତଃ ନିଆଁ ଲାଗିଯାଉଛି। ଏହି ଦୁଇଟି କ୍ଷେତ୍ରରେ ଆମେ କେଉଁ କେଉଁ ପ୍ରାଥମିକ ଚିକିତ୍ସା କରିପାରିବା ତୁମେ କହିପାରିବ କି? ଆମେ ଯଦି ଦୀପାବଳି ଦିନ ବାଣ ଫୁଟାଇବା, କୌଣସି କାରଣବଶତଃ ହାତରେ କ'ଣ ହୁଏ? ନିଆଁ ଲାଗିଯାଏ ବା ବାଣ ସଂସ୍ପର୍ଶରେ ଆମେ ଆସିଯିବା, ତାକୁ ଆମକୁ କ'ଣ ହେବ? ବହୁତ କଷ୍ଟ ହେବ ବା ପୋଡ଼ା ଜଳା ହେବ। ତେଣୁ ଆମେ ତୁରନ୍ତ ସେହି କ୍ଷତ ସ୍ଥାନରେ କ'ଣ କରିବାକୁ ହେବ? ଆମକୁ ଥଣ୍ଡା ପାଣିରେ ହାତକୁ ବୁଡ଼ାଇ ରଖିବାକୁ ହେବ। ଦେଖ, ସେହିପରି ଯଦି ଘରେ କ'ଣ ମା ଯଦି ରୋଷେଇ କରୁଥିବେ, କୌଣସି କାରଣବଶତଃ ନିଆଁ ଲାଗିଯିବ, ତାହେଲେ ଆମକୁ କ'ଣ କରିବାକୁ ହେବ? ଆମ ଘରରେ ଥିବା କମ୍ବଳକୁ ଆଣି ମାଙ୍କୁ ଘୋଡ଼ାଇ ଦେବାକୁ ହେବ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ଦୁର୍ଘଟଣା ହେଉ, ତାହାକୁ ଆମେ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବାକୁ ହେବ। ତାହାପରେ ଆମକୁ ଡାକ୍ତରଙ୍କ ପରାମର୍ଶ ନେବାକୁ ହେବ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। କ'ଣ ହେଉଛି? ଗୋଟିଏ ବାଳକଟି କ'ଣ ହେଉଛି? ପାଣିରେ ବୁଡ଼ି ଯାଉଛି। ତାହାଙ୍କୁ ବା ତାଙ୍କର ଜଣେ ବନ୍ଧୁ କ'ଣ କରିଛନ୍ତି? ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କ'ଣ ପାଣିରେ ଡେଇଁ ପଡ଼ିଲେ କି? ନା, ସେ ପାଣିରେ ଡେଇଁଲେ ନାହିଁ। ତୁରନ୍ତ କୌଣସି ରସିଟିଏ କିମ୍ବା କୌଣସି ଗଛର ଚେରଟିଏ ଆଣିକି ଆସିଛନ୍ତି ଓ ନିଜର ବନ୍ଧୁଙ୍କୁ ଦୁଇ ହାତରେ ରସିଟିକୁ ଧରିବାକୁ କହିଛନ୍ତି। ଯେତେବେଳେ ସେ ବାହାରକୁ ବାହାରିଲେ, ଦେଖ କ'ଣ କରିଛନ୍ତି? ତାଙ୍କୁ ଶୁଆଇ ଦେଇ ତାଙ୍କ ପେଟରେ ବଳ ପ୍ରୟୋଗ କରୁଛନ୍ତି, ଯାହାଫଳରେ ସେ ଯେଉଁ ପାଣି ଯାକ ପିଇ ଯାଇଛନ୍ତି ତାହା ପାଟି ଆଡ଼ୁ ବା ପାଟି ପଟରୁ ବାହାରି ଯିବ। ଯେତେବେଳେ ଆମେ ଏହି ପ୍ରାଥମିକ ଚିକିତ୍ସା କରିସାରିବା, ଆମେ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ବା ଡକ୍ଟରଙ୍କ ପରାମର୍ଶ ନେବା। ଏହା ବ୍ୟତୀତ ଆହୁରି ଅନେକ ପ୍ରାଥମିକ ବା ଆମେ କହିପାରିବା ଦୁର୍ଘଟଣା ଘଟୁଛି, ଯାହାକୁ ଆମେ ପ୍ରାଥମିକ ଚିକିତ୍ସା ବା ନିଜେ ଡକ୍ଟରଖାନା ଯିବା ଆଗରୁ ଆମେ କିଛି ଅସ୍ଥାୟୀ ଚିକିତ୍ସା କରିପାରିବା। ଆମେ ଦେଖ, ପ୍ରଥମରେ କ'ଣ ହେଉଛି? ବିଷାକ୍ତ ଖାଦ୍ୟ ଖାଇଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିପାରିବା? ଦେଖ, ଗୋଟେ ଛୋଟିଆ ଉଦାହରଣଟିଏ ଦେଉଛି। ଦେଖ, ଅନେକ ସମୟରେ ଲୋକମାନେ କ'ଣ କରିଥାନ୍ତି? କ'ଣ ତୁମେ ଛତୁ ଦେଖିଛ? ଲୋକମାନେ ଛତୁକୁ ଆଣିକି ଖାଇଥାନ୍ତି। ସେଥିରେ କ'ଣ ହୁଏ? କିଛି ବିଷାକ୍ତ ଜୀବ ସଂସ୍ପର୍ଶରେ ଆସିଲେ ଛତୁଟି ବିଷାକ୍ତ ହୋଇଯାଇଥାଏ। ତାହାକୁ ରୋଷେଇ କରି ଖାଇଲେ କ'ଣ ହେବ? ତାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକର କି? ନା, ହିତକର ନୁହେଁ। ତାହା ଆମ ସ୍ୱାସ୍ଥ୍ୟ ପାଇଁ ଅହିତକର ହେବ ବା ହାନିକାରକ ହେବ। ଏହି କ୍ଷେତ୍ରରେ ଆମେ ବା ସେହି ବ୍ୟକ୍ତିକୁ କ'ଣ କରିପାରିବା? ତାଙ୍କୁ ଆମେ କେମିତି ସେ ବାନ୍ତି କରିବେ ତାହାକୁ ଆମେ ଚେଷ୍ଟା କରିବା। ଦେଖ, ପ୍ରଥମେ ହେଉଛି ସେହି ବ୍ୟକ୍ତିର ପାଟିରେ ଆଙ୍ଗୁଠି ପୁରାଇ ତାଙ୍କୁ ବାନ୍ତି କରିବାକୁ ଚେଷ୍ଟା ପାରିବା। ଯଦି ପାଖରେ ପଟାସ ପାଣି ଥାଏ, ତାହାଙ୍କୁ ପିଆଇ ଦେବା। ଏହି ପାଣି ପିଆଇ ଦେଲେ କ'ଣ ହେବ? ସେ ବାନ୍ତି କରିଦେବେ ଏବଂ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯାଇପାରିବା ବା ଡାକ୍ତରଙ୍କ ସହ ପରାମର୍ଶ କରି କିଛି ସ୍ଥାୟୀ ଚିକିତ୍ସା କରିପାରିବା। ଦେଖ, ଆମେ ସମସ୍ତେ ଜାଣିଛୁ, ବିଛା ବା ବିଷାକ୍ତ କୀଟ ଆମକୁ ବା ଆମ ପରିବାରର କୌଣସି ବ୍ୟକ୍ତିକୁ କାଟିଥିଲେ ଆମେ କ'ଣ ହୁଏ? ଆମେ କିଛି ପ୍ରାଥମିକ ଚିକିତ୍ସା କରିଥାଉ। ମୁଁ ତୁମକୁ କହୁଛି, କୌଣସି ଅନ୍ଧବିଶ୍ୱାସରେ ନ ପଡ଼ି ବୈଜ୍ଞାନିକ ପଦ୍ଧତିରେ ବା ଆମ ବିଜ୍ଞାନ ସମ୍ମତରେ ତାହାକୁ ଆମେ ଚିକିତ୍ସା କରିବାକୁ ପଡ଼ିବ। ଦେଖ, ବିଛା, ଭଅଁର, ବିରୁଡ଼ି ଆମ ତାକୁ କ'ଣ କହିଥାଉ? ଟ୍ୟାକର କିରା ଜାଣିଛ? ଟ୍ୟାକର କିରା, ସେ ଟ୍ୟାକର କିରା ଟାଇପ୍ର ଯଦି ଆମକୁ କାମୁଡ଼ିବ ବା ଆମକୁ ଚାବି ଦେବ, କ'ଣ ହେବ? ଆମକୁ ବହୁତ କଷ୍ଟ ହେବ ବା ବିନ୍ଧା ହେବ।
ସେହି ସ୍ଥାନରେ ଆମେ କ'ଣ କରିବା, ସେହି କ୍ଷତ ସ୍ଥାନରେ ଆମକୁ କ'ଣ କରିବାକୁ ପଡ଼ିବ, ବାରମ୍ବାର ଚୂନ ପାଣିରେ ଧୋଇ ଦେବାକୁ ପଡ଼ିବ ବା ଚୂନ ଭିଜା ପାଣି କଣାକୁ ଆମେ ଗୁଡ଼େଇ ପାରିବା ସେହି କ୍ଷତ ସ୍ଥାନ ଆଗରେ। ଏହାପରେ ଆମେ ଡାକ୍ତରଙ୍କ ସହ ପରାମର୍ଶ କରି କିଛି ଔଷଧ ସେବନ କରିପାରିବା। ତୃତୀୟରେ ହେଉଛି କ'ଣ, ଦେଖ, ସାପ କାମୁଡ଼ିଲେ ଆମେ ଶୁଣିଥାଉ ଯେ ସାପ କାମୁଡ଼ି ଦେଲା, ଜଣେ ବ୍ୟକ୍ତି ମରିଗଲା, ବା ଖଡ଼ିଆର ଜଣେ ବ୍ୟକ୍ତିକୁ ସାପ କାମୁଡ଼ି ଦେଲା, ସେ ସାପର ବିଷରେ ପ୍ରାଣତ୍ୟାଗ କଲେ। ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ଗୋଟେ ସାପ ଯଦି 100 ଜଣକୁ କାମୁଡ଼ି ଥାଏ ତାହେଲେ ତାହାର 10 ଜଣକୁ ବିଷ ଲାଗିଥାଏ ଓ 90 ଜଣ ସେମିତି ଏକା ଛାନିଆ ହୋଇକି ମୃତ୍ୟୁବରଣ କରିଥାନ୍ତି। ପ୍ରଥମ କଥା ହେଉଛି, ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ି ଥାଏ ତାଙ୍କୁ ଆମକୁ ସାନ୍ତ୍ୱନା ଦେବାକୁ ପଡ଼ିବ। ତାଙ୍କୁ ଧୈର୍ଯ୍ୟର ସହ ସାପର ବିଷ କେମିତି ଆମେ କ'ଣ କରିବାକୁ ପଡ଼ିବ, ସାପର ବିଷ କେମିତି ଆମ ଶରୀରକୁ ବିଷାକ୍ତ ନ କରେ ତାହା ପ୍ରତି ଆମକୁ ସଚେତନ କରିବାକୁ ପଡ଼ିବ। ଦେଖ, ଯେଉଁ ସ୍ଥାନରେ ସାପ କାମୁଡ଼ିଥିବ ସେହି ସ୍ଥାନରେ ଆମେ ହାତରେ କିମ୍ବା ଆମର ଯଦି ଗୋଡ଼ରେ କାମୁଡ଼େ ଆମେ କ'ଣ ବିଭିନ୍ନ ପ୍ରକାର ଅଳଙ୍କାର, ମୁଦି, ଘଣ୍ଟା, ବ୍ରତ, ପାଉଁଜି ଆମେ ଲଗାଇଥାଉ। ସେହି ସ୍ଥାନକୁ ଆମେ କ'ଣ କରିବାକୁ ପଡ଼ିବ, ତୁରନ୍ତ ତାହାକୁ ଆମକୁ ଖୋଲି ଦେବାକୁ ପଡ଼ିବ ଓ ତାହାକୁ ଆମେ କ'ଣ କରିବାକୁ ପଡ଼ିବ, ଆମକୁ କ୍ରୋପ୍ ବ୍ୟାଣ୍ଡେଜ୍ ବାନ୍ଧିବାକୁ ପଡ଼ିବ। ଯଦି ଆମ ପାଖେ କ୍ରୋପ୍ ବ୍ୟାଣ୍ଡେଜ୍ ନଥାଏ ତାହେଲେ ଆମକୁ ପତଳା ଲମ୍ବା କନା, ଯେକୌଣସି କନା ଥାଏ ତାହାକୁ ଆମେ ହାଲୁକା ଭାବରେ ସେହି ସାପ କାମୁଡ଼ିବା ଆଗରୁ ତାକୁ ଆମକୁ ଗୁଡ଼ାଇ ଦେବାକୁ ହେବ ଏବଂ ଯଥାଶୀଘ୍ର ସେହି ବ୍ୟକ୍ତିଙ୍କୁ ଆମେ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଦେଖ, କୌଣସି ଅନ୍ଧବିଶ୍ୱାସରେ ନ ପଡ଼ି ଆମକୁ ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ। ବର୍ତ୍ତମାନ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ବା ASV ଏକମାତ୍ର ହିଁ ବିକଳ୍ପ। ଯଦି ଏହି ଇଞ୍ଜେକ୍ସନ୍ ଆମେ ସେହି ବ୍ୟକ୍ତିଙ୍କୁ ଦେବା, ତାଙ୍କ ଶରୀରରୁ କ'ଣ ହେବ, ସେହି ସର୍ପ ବିଷଟି ଦୂର ହୋଇଯିବେ ଓ ସେ କିଛି ଦିନ ମଧ୍ୟରେ ସୁସ୍ଥ ହୋଇପାରିବେ। ଦେଖ, ଯଦି ଆମକୁ ସାପ କାମୁଡ଼େ ବା କୌଣସି ବିଷାକ୍ତ ଜୀବ କାମୁଡ଼େ ଆମକୁ କ'ଣ କରିବାକୁ ପଡ଼ିବ ଓ କ'ଣ ନ କରିବାକୁ ପଡ଼ିବ, ଆମେ ତାହାକୁ ସମ୍ୟକ୍ ଆଲୋଚନା କରିବା। ପ୍ରଥମ ଜିନିଷ ହେଉଛି, ଆମେ କୌଣସି ଜୀବ ବା କୌଣସି କୀଟ ବିଷାକ୍ତ ଜୀବ କାମୁଡ଼ିଲେ ଆମେ ଧୈର୍ଯ୍ୟହରା ହେବା ନାହିଁ।